सावितुर्वरेण्यं भगवति वशति माहि धियो यो नः प्रचोदया। ଆଜି ଦେଖିବା ଅନ୍ତରାଳ। ଆଜି ମଣିଷ କଣ କରୁଛି ନା, ସବୁ ବାହାରେ କରିବାର ଲାଗିଛି। ବାହାରେ ମଣିଷ ଦିଟା ଜିନିଷକୁ ନେଇ ତିଆରି ହେଇଛି, ଗୋଟେ ହେଲା ବାହାର, ଗୋଟେ ହେଲା ଭିତର। ଯଦି ଆମେ ସଦା ଭାଷାରେ କହିବା, ଗୋଟେ ତାର ଅନ୍ତଃକରଣ, ଆଉ ଗୋଟେ ହଉଛି ବାହାର ଯୋଉ କାୟା କଳେବର, ଯାହାକୁ ଆମେ ଶରୀର ବୋଲି କହୁଛେ। ଦିଟା ଆମର ରହିଛି କେନ୍ଦ୍ର, ଭିତର ଗୋଟେ ବାହାର ଗୋଟେ। ଆମେ ବେଶୀ ବାହାରଟାକୁ ଗୁରୁତ୍ୱ ଦଉଛେ, ଆମେ ଜାଣିଲେଣି ଯେ ଭିତରଟା ହିଁ ସବୁକିଛି। ଆମେ ସାଧାରଣ ସାଧାରଣ ଲୋକ ବି ଏକଥା ଜାଣିଲାଣି, କାହିଁକିନା ସେଇଟା ଚାଲିଗଲା ପରେ ମଣିଷକୁ ଆଉ କେହି ଛୁଁ ନାହାନ୍ତି, ତେଣୁ ଜାଣିବନି କେମିତି। ସମସ୍ତେ ଜାଣୁଛନ୍ତି ତା ଭିତରେ ଗୋଟେ କଣ ଅଛି, ତାକୁ ତାକୁ ସିନା ଭଲ କିରି ଅନୁଭବ ନାହିଁ, କିନ୍ତୁ ଏ କଥା ଜାଣିଛନ୍ତି ଯେ ସେଇଟା ଚାଲିଗଲା ପରେ ମଣିଷଟାକୁ ପୋଡି ଦିଆଯାଏ, ପୋତି ଦିଆଯାଏ, ନହେଲେ ନଦୀରେ ଭସେଇ ଦିଆଯାଏ। ସେଇଟା କଣ, ସେଇଟା ଗୋଟେ କେନ୍ଦ୍ର। ସେଆଡକୁ ଆମର ନଜର ଯାଉନି, ଅନ୍ତରାଳ ଆଡକୁ ଆମର ନଜର ଯାଉନି, ସେଟା ଦୁଃଖର କଥା। ତେଣୁ ଆମର ଦିଟା ଅଛି, ଗୋଟେ ଜଡ, ଗୋଟେ ଚେତନ। ଜଡଟା ହଉଛି ଏଇ ଯୋଉ ଶରୀର ପଞ୍ଚଭୂତରେ ତିଆରି ହେଇଛି ଯୋଉଟା, ତାକୁ ହିଁ ନେଇକିରି ଆମର କାରବାର ଚାଲିଛି। ଏ ଯୋଉ ଚେତନ ସତ୍ତା, ତାର କେନ୍ଦ୍ରଟା ଭିତରେ ଅଛି, ଚେତନ ସତ୍ତାର କେନ୍ଦ୍ରଟା ଭିତରେ ଅଛି। ଜଡ ଆଉ ଚେତନ କହିଲି, ଚେତନର ଯୋଉ କେନ୍ଦ୍ରଟା ଭିତରେ ଅଛି, ସେଟା ବାହାରେ ନାହିଁ। ସେ ଅଦୃଶ୍ୟ ପରୋକ୍ଷ ହେଇକି ରହିଛି ବୋଲି ତାକୁ ଲୋକେ ବିଶ୍ୱାସ କରନ୍ତିନି, ମାନନ୍ତି ନାହାନ୍ତି। କି ଗୋଟା ମରିଗଲା, ମରିଗଲା ପରେ ଲୋକ ଯାଇକି ଦେଖିଲେ, ଦେଇ କହିବେ ହୋ ଏ ଲୋକଟା ମରିଗଲା। ମରିଗଲା ମାନେ ସେ ଲୋକଟା ତ ଶୋଇଛି, ଆଖି କାନ ନାକ ହାତ ଗୋଡ ସବୁ ଅଛି, ଆଉ ମରିଗଲା କଣ, ତାକୁ ଯାହା ଯାହା ଦରକାର ଦଉନା, ନା ନାଇଁ ସେ ଆଉ ନେଇପାରିବନି। କଣ ଗଲା କି, ସେଇଟା ହଉଛି ତାର ଚେତନା, ଚେତନାରେ ଚାଲିଗଲା, ଚେତନାର ତାର କେନ୍ଦ୍ରଟା ଭିତରେ ଅଛି। ତାକୁ ବି ଆମକୁ ଦେଖିବା ପାଇଁ ପଡିବ, କାରଣ ଦିଟା ଜିନିଷ ଆମକୁ ମିଳିଛି ମାନେ, ଦିଟା ଜିନିଷର ଦେଖାଶୁଣା ଦେଖାଚାହାଁ ଆମକୁ କରିବା ପାଇଁ ପଡିବ। ବାହାରେ ଯୋଉଟା ଆମେ ଦେଖୁଛେ ନା, ତାର କାୟ ତାର କଳେବରଟା ଗୋଟେ ଛିଡା ହେଇଛି, ଗୋଡେଇ ହେଇକି ରହିଛି। ଯେମିତି ଶୀତ ଦିନେ ଆମେ ଭିନ୍ନ ଭିନ୍ନ ପ୍ରକାର ଜିନିଷ ଗୋଡେଇକି ଚାଦର ଫାଦର ଗୋଡେଇ ହେଇକି ରହିଛୁ, ଆଉ ଗରମ ଯେତେବେଳେ କରିବ, ଖରା ଯେତେବେଳେ ହେଇଯିବ, ସବୁ କାଢିକି ଥୋଇଦେଲୁ, ଖାଲି ଦେହରେ ବୁଲିଲୁ, ଟିକେ ଗୋଡେଇ ହେଇକି ରହିଛି, ଲେପ୍ଟି ହେଇକି ରହିଛି ସେଗୁଡା। ଆଉ ଆମେ ଯଦି ଦେଖିବା ପରମାଣୁ ବା ଜୀବାଣୁ, ଜୀବାଣୁ କହିଲେ ଏଇ ଯୋଉ ବ୍ୟାକ୍ଟେରିଆ ଭାଇରସ୍ ନୁହେଁ, ଜୀବାଣୁ ଅର୍ଥ ଏଠି ହଉଛି କୋଷ, ଶରୀରର କୋଷକୁ ମଧ୍ୟ ହିନ୍ଦୀରେ ଜୀବାଣୁ କୁହାଯାଏ। ଜୀବ ଅଣୁ, ଜୀବ ଭିତରେ ଥିବା ଅଣୁ, ଏଠି ତାର ଅର୍ଥଟା ବ୍ୟାକ୍ଟେରିଆ ନୁହଁ, ଭାଇରସ୍ ନୁହଁ। ପରମାଣୁକୁ ଯଦି ଦେଖିବା ଆଉ ଜୀବାଣୁ ବା କୋଷକୁ ଯଦି ଦେଖିବା, ସେ ଦୁଇଟାର ନାଭିକ ଅଛି ବା ନ୍ୟୁକ୍ଲିୟସ୍ ଅଛି ତା ଭିତରେ, ଏବଂ ସେଇଠି ହିଁ ଶକ୍ତିର କେନ୍ଦ୍ର ଅଛି। ଶକ୍ତିର ସ୍ରୋତ କୋଉଠି ଅଛି, ବାହାରେ ନା ଭିତରେ? ଦେଖ ଆମେ ଜାଣୁଛେ ଏଗୁଡା ପରମାଣୁରେ ଅଛି, ପରମାଣୁ ଯୋଉ ନ୍ୟୁକ୍ଲିୟସ୍ ଅଛି, ସେ ନ୍ୟୁକ୍ଲିୟସ୍ ତମେ ଇଲେକ୍ଟ୍ରୋନ୍ ଦେଖୁଛ ବୁଲୁଛି, ଇଲେକ୍ଟ୍ରୋନ୍ ପ୍ରୋଟୋନ୍ ପଜିଟ୍ରନ୍ ନ୍ୟୁଟ୍ରନ୍ କେତେ କଣ ସବୁ ବାହାରି ପଡ଼ିଲା, ତେଣୁ ସେଗୁଡାକ ସବୁ ପରମାଣୁର କେନ୍ଦ୍ରରେ ଅଛି ନା, ସେଇମାନେ ହିଁ ତାକୁ ଶକ୍ତିଶାଳୀ କରୁଛନ୍ତି, ଶକ୍ତି ପ୍ରଦାନ କରୁଛନ୍ତି। ଆମର ବଡି ଭିତରେ ଆମ କୋଷ ସବୁ ରହିଛି, ଅଗଣିତ କୋଷ ଅଛି ଆମର, ସେ କୋଷ ଭିତରେ ଗୋଟେ ନ୍ୟୁକ୍ଲିୟସ୍ ଅଛି, ନାଭିକ ଅଛି, କୋଷର ମୁଖ୍ୟ କୋଅର୍ଡିନେସନ୍ ସେଣ୍ଟର, ଶକ୍ତିର କେନ୍ଦ୍ର ହଉ ସେଇଟା। ଆମେ ଯୋଉ ଡିଏନ୍ଏ କଥା କହୁଛେ, ଆର୍ଏନ୍ଏ କଥା କହୁଛେ, ସେ ଡିଏନ୍ଏ ଆଉ ଆର୍ଏନ୍ଏ ସେଗୁଡ଼ା ସାଧାରଣତଃ ସେ ଭିତରେ ରହୁଛନ୍ତି, ନ୍ୟୁକ୍ଲିୟସ୍ ଭିତରେ ରହୁଛନ୍ତି, ଇଏ ପୁରାପୁରି ସମସ୍ତଙ୍କୁ ସଞ୍ଚାଳନ କରୁଛି। ଆମେ କଥା କହିବା, ହସିବା, ଖାଇବା, ବସିବା, ଉଠିବା, ଚାଲିବା, ଭାବିବା, ହଜମ କରିବା, ରକ୍ତ ସଞ୍ଚାଳନ କରିବା, ଯେତେ କାମ ଆମର ହଉଛି ସବୁ ଜିନ୍ ଦ୍ଵାରା ହଉଛି। ଜିନ୍ଟା କଣ, ଡିଏନ୍ଏ, ସେଟା କୋଉଠି ଅଛି, ନ୍ୟୁକ୍ଲିୟସ୍ ବା ନାଭିକ ଭିତରେ ଅଛି, ନାଭିକଟା କୋଉଠି ଅଛି, କୋଷର ଭିତରେ ଅଛି, ବାହାରେ ନାହିଁ। ତେଣୁ ଏ ଦିଟା କଥା ଉଦାହରଣ ଦେଇକି କୁହାଯାଇଛି ଯେ ଶକ୍ତିର ସ୍ରୋତଟା ଭିତରେ ଅଛି, ବାହାରେ ନାହିଁ। ବାହାରେ ଆମେ ଯାହା ଦେଖୁଛୁ ତାକୁ ଗୋଟେ ସୁରକ୍ଷା ଦୁର୍ଗ କହିଲେ ଭୁଲ ହବନି, ଯେମିତି ରାଜାମାନଙ୍କର ଅନ୍ତଃପୁର ଗୋଟେ ଥାଏ, ଚାରିପଟେ କିନ୍ତୁ ଦୁର୍ଗ ରହିବ, ଶତ୍ରୁ ଯଦି ଆସିବ ଆକ୍ରମଣ କରିବା ପାଇଁ ସେ ସହଜରେ ଭିତରେ ପଶିପାରିବନି, ସୁରକ୍ଷାର ବଳୟ ତାକୁ ହେଲ୍ପ କରିବା ପାଇଁ ପଡିବ। କେତେ ଜାଗାରେ ଗଡ ଖାଇ ସବୁ ଖୋଳି ଦେଇଥାନ୍ତି, ଜଳାଶୟ କରିଦେଇଥାନ୍ତି, ଭିତରେ ବହୁତ ଭିତରେ ଥାଏ ରାଜାଙ୍କର ମହଲ ନର। ସେମିତି ଆମର ଏତେ ମୂଲ୍ୟବାନ ଶରୀର ଆମକୁ ମିଳିଛି, ସତ୍ତା ମିଳିଛି, ତାକୁ ସୁରକ୍ଷିତ ରଖିବା ପାଇଁ ଗୋଟେ ଦୁର୍ଗ ଦରକାର, ସେଟା ହଉଛି ଏଇଟା ବାହାର ଜିନିଷ ଆମେ ଦେଖୁଛୁ। କିନ୍ତୁ ଆମର ଦୁର୍ଭାଗ୍ୟ ହଉଛି ଯେ ଆମେ ସେଇଠି ଅଟକିକି ରହିଯାଉଛୁ,
ଆଚ୍ଛା ସୂର୍ଯ୍ୟଙ୍କ ଆଡକୁ ଦେଖ, ସୂର୍ଯ୍ୟ ଆମର ସକଳ ଶକ୍ତିର ଉତ୍ସ ଭଣ୍ଡାର, ଯେତେ ଉର୍ଜା ଅଛି ସୂର୍ଯ୍ୟଙ୍କଠୁ ଆସୁଛି ବୋଲି କୁହାଯାଉଛି। ସେ ସୂର୍ଯ୍ୟଙ୍କର ଶକ୍ତି ଆସୁଛି କଣ, ତାଙ୍କର ଅନ୍ତରାଳଟା ଜଳୁଛି, ସେଇଠୁ ଯୋଉ ଫିସିଅନ୍ ହଉଛି, ନ୍ୟୁକ୍ଲିୟର ଫିସିଅନ୍ ସୂର୍ଯ୍ୟଙ୍କ ଭିତରେ ହଉଛି, ହାଇଡ୍ରୋଜେନ୍ ହିଲିୟମ୍ ହିଲିୟମ୍ ରୂପାନ୍ତରିତ ହଉଛି, ଉର୍ଜା ଶକ୍ତି ସବୁ ବାହାରୁଛି। ବାହାରେ ସୂର୍ଯ୍ୟଙ୍କର କେବଳ ବିକିରଣ ହଉଛି, ବିତରଣ ବଣ୍ଟା ବଣ୍ଟି ହଉଛି, ଯୋଉଟା ଆମ ଆଡକୁ ଆସୁଛି, କେତେ ଗ୍ରହ ମାନଙ୍କର ଯାଉଛି, ଗଛଲତା ପାଖକୁ ଯାଉଛି, ସେ କିରଣଟା ବାଣ୍ଟୁଛନ୍ତି ବାହାରେ। କିନ୍ତୁ ଯୋଉଠି ତିଆରି ହଉଛି ତାଙ୍କର ଶକ୍ତି, ତିଆରି ହେଲେ ସେଟା ବାଣ୍ଟିବେ, ରୋଷେଇ ଘର ସମସ୍ତେ ଦେଖୁନାହାନ୍ତି, ଖାଦ୍ୟ ତିଆରି ହେଇଗଲା ଖାଇଦେଲେ ଲୋକ ଗଲେ, କୋଉଠି ତିଆରି ହେଲା ସେଟା, ସେଇଟା ସେମିତି ସୂର୍ଯ୍ୟଙ୍କର ଶକ୍ତିର ଉଦ୍ଗମ କେନ୍ଦ୍ରଟା ହଉଛି ତାଙ୍କ ଭିତର, ତାଙ୍କ ନ୍ୟୁକ୍ଲିୟର, ସେଇଠି ଅନବରତ ହାଇଡ୍ରୋଜେନ୍ ଆଉ ହିଲିୟମ୍ ଏ ରୂପାନ୍ତରଣ ଚାଲିଛି, ଫିସିଅନ୍ ତାଙ୍କୁ କହୁଛନ୍ତି, ସେଇଠୁ ଶକ୍ତି ବାହାରୁଛି। ସେଇଟାକୁ ମାଇନସ୍ କରିଦେଲେ ସୂର୍ଯ୍ୟଙ୍କ ପାଖରେ ସୂର୍ଯ୍ୟ ଗୋଟେ ନିର୍ଜୀବ ପିଣ୍ଡ ହେଇଯିବେ, କିଛି ରହିବନି ସେଟା। ତେଣୁ ଯୋଉ ନ୍ୟୁକ୍ଲିୟର ଫ୍ୟୁଜନ୍ ହଉଛି ତା ଭିତରେ, ବା ଫିସିଅନ୍ ଫ୍ୟୁଜନ୍ ହଉଛି, ସେଇଟା ଯଦି ଭିତରେ ନ ହବ ବାହାର ଶକ୍ତି ଆସିବ କଣ, ଶକ୍ତି ଆମର ଜିନ୍ ଗୁଡାକ ଭିତରେ ଅଛି, ଜିନ୍ ଯଦି ନଥିବ ଆମେ ନିର୍ଜୀବ ପିଣ୍ଡ ହେଇଯିବୁ, କିଛି କାମ ଆମେ କରିପାରିବୁନି। ତେଣୁ ସବୁଠୁ ବଡ କଥା ହଉଛି ଭିତରଟା, ବାହାରେ କେବଳ ନିବାସ ସ୍ଥାନ, ଭବନଟା ଛିଡା କରାହେଇଛି, କାଳେ କଳବର ଛିଡା କରାହେଇଛି ତାକୁ ସପୋର୍ଟ କରିବା ପାଇଁ। ଅତଏବ ଜୀବନର ଗରିମା କୋଉଠି ଅଛି, ବହିରଙ୍ଗରେ ନା ଅନ୍ତରଙ୍ଗରେ, ଅନ୍ତରଙ୍ଗରେ ଅଛି। ଆମେ ସିନା ଭାବୁଛୁ ମୋର ଏଇଟା ନାହିଁ ସେଟା ନାହିଁ, ଦୁଃଖରେ ସମୟ କାଟୁଛୁ, କିନ୍ତୁ ଜୀବନର ଦୁଃଖ କିଛି ନାହିଁ ବୋଲି କୁହାଯାଉଛି, କାରଣ ଥରେ ଯିଏ ମଣିଷ ଜନ୍ମ ପାଇଛି ସେ ବହୁତ ଜିନିଷ ପାଇଯାଇଛି। ଯଦି ସିଏ କିଛି ନ ଖାଇକି ଭୋକରେ ଉପବାସ ରହେ, ଗରିବୀ ଭିତରେ ମରିଯାଏ, ତଥାପି ମଧ୍ୟ ଲାଭରେ ସେ ଅଛି, ଘର ଖଣ୍ଡେ ନାହିଁ, ପିନ୍ଧିବା ପାଇଁ ଖଣ୍ଡେ ନାହିଁ, ସ୍ଥାନ ସଂକଟ ନାହିଁ, ଆଡମ୍ବର ନାହିଁ, ବିଳାସ ନାହିଁ ବୋଲି ଅନେକ ଲୋକ ଦୁଃଖ କରୁଛନ୍ତି। କିନ୍ତୁ ଏଗୁଡ଼ା ତଥାପି ଯଦି ଲୋକଟା କରିଯାଏ ତଥାପି ଲାଭରେ ସେ ଅଛି, କାହିଁକି ନା ସେ ମଣିଷ ଜନ୍ମ ଭିତରୁ ଅଛି, ସେ କଲି କରିପାରିଲା କି ନାହିଁ ସେଟା ଗୋଟେ ଦୁଃଖର କଥା। ମଣିଷ ଜନ୍ମ ଭିତରୁ ତାକୁ ଦିଆହେଇଛି ମାନେ ଅନନ୍ତ କୋଟି ସମ୍ଭାବନା ତାକୁ ଦିଆହେଇଛି, ଗରିମାର ଶୋଭାର ସୌନ୍ଦର୍ଯ୍ୟର ସବୁ ଦେଇକି ତାକୁ ଏଠି ପଠା ହେଇଛି, ତାର ଦୁର୍ଭାଗ୍ୟ ସେଗୁଡାକୁ ସେ ଜାଣିପାରୁନି, ମରିଯାଉଛି, ମରିଯିବା ପର୍ଯ୍ୟନ୍ତ ସେ ଖାଲି ବାହାରକୁ ଖୋଜୁଛି, ବାହାର ସାଧନ ଗୁଡାକୁ ଖୋଜୁଛି। ପ୍ରକୃତର କିନ୍ତୁ ଜୀବନ ଗରିମା ବହିରଙ୍ଗ ସାଧନରେ ନାହିଁ, କିମ୍ବା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଉପରେ ବି ନାହିଁ। ଦେଖ ଆମେ ଅନେକ ଲୋକଙ୍କୁ ଦେଖିବା ଯୋଉମାନଙ୍କର କିଛି ଅଙ୍ଗ ପ୍ରତ୍ୟଙ୍ଗରେ ଅସୁବିଧା ଅଛି, ଅଷ୍ଟାବକ୍ର ଋଷିଙ୍କର ଆଠଟା କୁଜ ଥିଲା, କିନ୍ତୁ କେତେ ତାଙ୍କ ପାଖରେ ଥିଲା ଆନ୍ତରିକ ତେଜ, ଆନ୍ତରିକ ବଳୟ, ଆନ୍ତରିକ ଆଭା, ଯେ ତାଙ୍କୁ ରାଜା ଜନକ ଗୁରୁ କରିଥିଲେ। ଅରୁଣିମା କଥା ମୁଁ କହୁଥିଲି, ତାର ଗୋଡ କଟିଗଲା ଟ୍ରେନରୁ, ତାକୁ ଫେଲ ଦିଆଗଲା ତାକୁ, ତାପରେ ସେ ହିମାଳୟ ଚଢିଲେ, ଚଢିବା ପାଇଁ ସେ ତାଙ୍କୁ ସଂକଳ୍ପ ନେଇକି ଚଲିଗଲେ ପର୍ବତ ଆରୋହଣ ଶିଖିକି, ଗୋଡ କଟିଗଲା ପରେ। ତେଣୁ ଅଙ୍ଗ ଅବୟବ ଉପରେ ଗରିମା ନିର୍ଭର କରୁଛି, ବାହାରର ସାଧନ ମୁଁ କେତେ ପଇସା ପାଇଲି, ମୋ ପାଖରେ କେତେ ବ୍ୟାଙ୍କ ବାଲାନ୍ସ ଅଛି, ମୋର କୋଉ ଗାଡି ଚଢୁଛି, କୋଉ ଘର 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 ଅଛି, କେତେ ବିଳାସ ସାମଗ୍ରୀ ମୋ ପାଖରେ ଥୁଆ ହେଇଛି, ୟା ଉପରେ ଗରିମା ପ୍ରକୃତରେ ନାହିଁ। ଯଦି ସାଧାରଣ ସାଧାରଣ ଭାବରେ ଏକୁ ବୁଝିବା ଆମେ ସାଧାରଣ ଲୋକଟିଏ, ଦେଖିବ ପ୍ରକୃତରେ ଏତେ ଦୁଃଖ କରନି, ଏଥିରେ ଗରିମା ନାହିଁ, ବହିରଙ୍ଗରେ ଗରିମା ନାହିଁ, ସାଧନ ସାମଗ୍ରୀରେ ଗରିମା ନାହିଁ, ଅଙ୍କ ଅବୟବରେ ବି ଗରିମା ନାହିଁ।